गुड मॉर्निंग फ्रेंड्स सकाल गुरुत्वपूर्ण खबर में पुणी थे आपण मानक स्वागत करछि मोजित। तो फ्रेंड्स प्रत्येक दिन भली बहुत गुड़े बचा बचा खबर सहित जहाँकि योजना निजुक्ति नुआ नुआ बड़ बड़ घोषणा सहित राजनीति भली गुरुत्वपूर्ण एक खबर भिडियो रही महामारी केते आक्रांत केउ जिलू केते सुस्थ होती संपूर्ण खबर आम यह भिडियो मध्यम रही। तेणु आपण मैंने 2 मिनिट अधिक समय दे यह वीडियो को शेष पर्यंत देखंतु एवं आज दिन खबर जानापी आपन को कौन वीडियो किंबा न्यूज पेपर देखा पड़ोनी से चलतु डेरी नक वीडियो पर नजर पकड़ा पूर्व जदि आम चैनल नुआ हो वीडियो देखुं तो तले दिखाई नाली रंगर सब्सक्राइब बटन को क्लिक कर पाखे घंटी चिन्ह को देवे ऑल नोटिफिकेशन दबाई दिंतु कारण प्रतिदिन एमती लेटेस्ट अपडेट हेल्पफुल वीडियो सर्वप्रथम पाइबापी आम सह जोड़ हो रही था जहाद्वारा आम जब नुआ वीडियो आणव आपण पाखे पहुँच सर्वप्रथम। नंबर 1 नवेम्बर मासरे स्कूल खोलिबा नाही सूचना देले गणशिक्षा मंत्री। चलित मासरे स्कूल खोलिबा नै जो निष्पत्ति निया जायथिला ताकू राज्य सरकार सामयिक भाव स्थगित रखिजंती। एणु नवेम्बर मासरे नवम द्वादश श्रेणी लगी स्कूल खोलिबा नाही एवं चलित मासरे एही श्रेणी खोलिबा पई निष्पत्ति नियाइथिबा निष्पत्ति को सामयिक भाव स्थगित रखा जायछि एवं स्कूल और गणशिक्षा मंत्री समीर रंजन दास एने प्रतिक्रिया रखिजंती एवं से कहछन्ती जे राज्य में डिसेम्बर द्वितीय पर्यायर संक्रमण नहीं आशंका प्रकाश पाई एवं यहाँ दृष्टि रखी यह निष्पत्ति निया से कहते। तेबे आंध्र प्रदेश समेत केतेक राज्य में स्कूल खोलिबा परे शिक्षक एवं छात्र छात्री बहुमात्रा महामारी में संक्रमित होती तेणु यहाँ दृष्टि रखी गणशिक्षा मंत्री यह प्रतिक्रिया रखिंट। नंबर 2 60 लाख पेंशन भोगी आसला खुशी खबर। ईपीएफओ परिसर में आसुवा संगठित क्षेत्र कंपनी को निजर कर्मचारी को ईपीएफओ लाभ उपलब्ध करिथाई। तेबे नियुक्तिदाता एवं कर्मचारी दुहींकर जोगाजोग कर्मचारी बेसिक सैलरी एवं डीएर 12% अटे। तेबे कंपनी 12% योगदान 8.33% कर्मचारी पेंशन स्कीम ईपीएस देइथांती। तेबे मिलिथिबा सूचना अनुसार ईपीएफओ पेंशन भोगी को दीपावली रे बढ़ुवा पेंशन उपहार मिल पारे एवं सूत्र मिलिथिबा सूचना अनुसार अर्थ मंत्रालय एवं श्रम मंत्रालय मिनिमम पेंशन बढ़ेबा प्रस्ताव उपरे सहमति अछंती एवं श्रम मंत्रालय प्रस्ताव उपरे सहमति कारण मिनिमम पेंशन 2 गुणा करिबार घोषणा खूब शीघ्र होई पारे। नंबर 3 मंदिर खोलिबा पई सेवायतक प्रतिवाद परे प्रतिक्रिया रखिले बीएमसी। भुवनेश्वर एवं मंदिर खोलिबा आशा क्षीण। तेबे राजधानी रे मंदिर खोलिबा प्रसंग में प्रतिक्रिया रखिंट कमिशनर प्रेमचंद्र चौधरी। तेबे मंदिर खोलिबा कि नहीं से विभिन्न दिग को आलोचना और विचार विमर्श चली एवं विशेषज्ञ और डाक्तर टीम ठारू परामर्श मिली एवं भुवनेश्वर जेहेतु संक्रमण हार बढ़ुची तेणु एवं राजधानी रे मंदिर खोलिबा आशा क्षीण बोली कहते बीएमसी कमिशनर एवं स्थितिर समीक्षा पर आगामी पदक्षेप नियाजिब बोली से कहते। एवं सेपटे भुवनेश्वर राम मंदिर सम्मुखरे ओडिशा सेवायत संघ पक्षर घंट बजे शंख फुंकी आंदोलन करिसेंती एवं सामायिक दूरता और मास्क पिंधि आंदोलन में जोग देइसेंती राज्यर विभिन्न मंदिर सेवायत। नंबर 4 8 मास पर पुणी आरंभ होउची एलएल पाई स्कॉट बुकिंग। दीर्घ दिन व्यवधान पर पुणी थे ड्राइविंग लाइसेंस किंबा लर्निंग लाइसेंस एलएल पाई स्कॉट बुकिंग प्रक्रिया आरंभ होबाकू जाउची। तेबे सूचना अनुसार नवेम्बर 12 तारिख लर्निंग लाइसेंस पाई स्कॉल बुकिंग करी हेबा बोली राज्य परिवहन कमिशन कार्यालय पक्षर सूचना मिली। तेबे 12 तारिख दिन 11 स्कॉट बुकिंग आरंभ होगा नहीं सूचना रही एवं पूर्व लर्निंग लाइसेंस पाई जो माने धार्य अर्थ पैठ करते वैध रहिबो एवं सकाल 7 ରୁ 10ଟା भितर जे कहीं निज पसंदर स्कॉट बुकिंग करि पारिबे। तेबे केवल जो माने आग को लर्निंग लाइसेंस पाइबा पाई स्कॉट बुकिंग करथिले सेमानक पई एही सुविधा मिलिबो एवं नुआ एलएल पाइबा पाई परे विज्ञप्ति प्रकाश पाइब। नंबर 5 एणिकी व्हाट्सएप रे पठै पारिबे टंका। एणिकी गूगल पे एवं फोन पे भली व्हाट्सएप रे मध्य टंका पठै हेबो। तेबे भारत रे यूपीआई जरिया रे टंका ट्रांसफर करबा को व्हाट्सएप कंपनी को अनुमति मिली जाइछि। तेनु खूब शीघ्र लोक माने सेमानकर व्हाट्सएप अकाउंट टंका लेनदेन करि पारिबे एवं भारत रे वर्तमान 40 कोटी अधिक व्हाट्सएप व्यवहारकारी अछंती। तेणु यही सुविधा द्वारा कोटी कोटी लोक उपकृत हो पारे बोली कहुछि एवं व्हाट्सएप रे मेसेज पठेबा जेतिकी सहज टंका पठेबा मध्य सेतिकी सहज हेबा बोली कहुछि। नंबर 6 आहुरी 4 डिग्री खसिबा तापमात्रा बढ़िबा शीत। आसंता 3 दिन राज्यर उत्तर ओडिशार जिला गुड़िक तापमात्रा 3 डिग्री पर्यंत ह्रास पाइब। एथिसह दक्षिण ओडिशार 4 डिग्री किंबा ताठारू अधिक पारद खसिब फल नवेम्बर 10 तारिख सुधा राज्य में संपूर्ण भाव शीत अनुभूत हेब। तेबे एबेठारू कंधमाल कलाहांडी सोनपुर में
ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ଆରମ୍ଭ ହୋଇଗଲାଣି ଏବଂ ଗତ 24 ଘଣ୍ଟା ଭିତରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିଥିବା ବେଳେ ଆଗକୁ ଆହୁରି ଖସିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଏବଂ ଏଥିସହ ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 7 ମହାମାରୀ କାଳରେ ଖୋଲିବ ବିଶ୍ୱବିଦ୍ୟାଳୟ ଗାଇଡ଼ଲାଇନ୍ ଜାରି କଲା ୟୁଜିସି। ମହାମାରୀ କାଳରେ ଦେଶରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ପାଇଁ ଗାଇଡ଼ଲାଇନ୍ ଜାରି କରିଛି ୟୁଜିସି। ତେବେ ୟୁଜିସି ଗାଇଡ଼ଲାଇନ୍ ମୁତାବକ ଯେଉଁ ଛାତ୍ର ବା ଶିକ୍ଷକଙ୍କ ମହାମାରୀ ଲକ୍ଷଣ ଥିବ ସେମାନଙ୍କୁ କଲେଜ ବା ବିଶ୍ୱବିଦ୍ୟାଳୟରେ ପ୍ରବେଶ ଅନୁମତି ଦିଆଯିବ ନାହିଁ ଏବଂ ତା ସହିତ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ର ଓ କର୍ମଚାରୀମାନଙ୍କୁ କଲେଜକୁ ଆସିବାକୁ ଅନୁମତି ମିଳିବ ନାହିଁ ଏବଂ କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯିବ। ନମ୍ବର 8 ରାଜ୍ୟରେ ପୁଣି 15 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 15 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1393କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 15 ଜଣ ମୃତକଙ୍କ ମଧ୍ୟରୁ 2 ଜଣ ମହିଳା ଓ 13 ଜଣ ପୁରୁଷ ରହିଛନ୍ତି ଏବଂ ଖୋର୍ଦ୍ଧା ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ମୟୂରଭଞ୍ଜ ବରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି ଏବଂ କଟକ ମାଲକାନଗିରି ବଲାଙ୍ଗୀର ପୁରୀ ଏବଂ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 9 ଆସିଲା ଅନୁଭବ ବର୍ଷାକୁ ନେଇ ଆଉ ଏକ ବଡ଼ ଖବର। କଟକ ପୁରୀଘାଟ ଥାନାର ଦ୍ୱାରସ୍ଥ ହେଲେ ସାଂସଦ ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି ଏବଂ ବର୍ଷାଙ୍କ ନାଁରେ ଥାନାରେ ଅଭିଯୋଗ କଲେ ଅନୁଭବଙ୍କ ମା ଏବଂ ଘର ମରାମତି ପାଇଁ ବର୍ଷାକୁ 10 ଦିନ ପାଇଁ ଘର ଛାଡ଼ିବାକୁ କହିଥିଲେ ହେଲେ ବର୍ଷା ଘର ଛାଡ଼ିବାକୁ ନାରାଜ ହୋଇଥିଲେ ଏବଂ ସେପଟେ ବର୍ଷାଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ହୋଇଛି ଏବଂ ମୋତେ ଜାଣିଶୁଣି ହଇରାଣ କରୁଥିବାକୁ ଚେଷ୍ଟା କରାଯାଉଛି ବୋଲି ବର୍ଷା କହିଥିଲେ ଏବଂ ଏମିତିକି ଘର ବାହାନାରେ ଘର ଛାଡ଼ିବାକୁ କହୁଛନ୍ତି ବୋଲି ବର୍ଷା ପାଲଟା ଅଭିଯୋଗ ଆଣିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ବର୍ଷା ଏବଂ ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାରେ ସୁପ୍ରିମକୋର୍ଟ ମଧ୍ୟସ୍ଥତା କମିଟି ମଧ୍ୟସ୍ଥତା କରିବେ ଏବଂ ସେପଟେ ସୁପ୍ରିମକୋର୍ଟରେ ବର୍ଷା ଟ୍ରାନ୍ସଫର ପିଟିସନ ମାମଲା ଦାୟର କରିଛନ୍ତି ଏବଂ ସୁପ୍ରିମକୋର୍ଟ ଏହି ମାମଲାର ଡିସେମ୍ବର 8 ତାରିଖରେ ଶୁଣାଣି କରିବେ। ନମ୍ବର 10 ବିଧାନସଭାରେ ହେବ ପେପରଲେସ୍ କର୍ମଚାରୀଙ୍କୁ ମିଳିବ ଟ୍ରେନିଂ। ରାଜ୍ୟରେ ମହାମାରୀ ସଂକ୍ରମଣ ଜାରି ରହିଛି ତେବେ ଏପରି ରାଜ୍ୟରେ ମହାମାରୀ ଦ୍ୱିତୀୟ ଲହରୀ ନେଇ ଆଶଙ୍କା ରହିଛି ଏବଂ ଏହା ମଧ୍ୟରେ ଚଳିତ ମାସରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତ ଅଧିବେଶନ। ତେବେ ବିଧାନସଭାକୁ ପେପରଲେସ୍ କରାଯିବ ବୋଲି ସୂଚନା ମିଳିଛି ଏବଂ ଏଥିସହ କର୍ମଚାରୀଙ୍କୁ ତାଲିମ ମଧ୍ୟ ପ୍ରଦାନ କରାଯାଉଛି। ତେବେ ବିଧାନସଭାକୁ କରାଯିବ ପେପରଲେସ୍ ଏଥିପାଇଁ ବିଧାନସଭାରେ ଶୁକ୍ରବାର ଦିନ ଆରମ୍ଭ ହୋଇଛି ଇ ବିଧାନସଭା ତାଲିମ। ତେବେ ପ୍ରଥମ ପର୍ଯ୍ୟାୟରେ କର୍ମଚାରୀଙ୍କୁ ତାଲିମ ଦିଆଯିବ ଏବଂ ଏପ୍ରିଲ ମାସରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ତେବେ ବର୍ତ୍ତମାନ ସାଧାରଣ ପ୍ରଶାସନ ପ୍ରଶାସନିକ ଆକାଉଣ୍ଟ ବିଭାଗର କର୍ମଚାରୀମାନଙ୍କୁ ତାଲିମ ଦିଆଯାଉଛି। ନମ୍ବର 11 ଦୀପାବଳିରେ ପୁଣି ଭାରତକୁ ଫେରିପାରେ ପବଜି ମୋବାଇଲ ଗେମ୍। ନିକଟରେ ଚୀନ କମ୍ପାନୀ ଟେନସନ୍ ଭାରତରେ ନିଜର ପବଜି ମୋବାଇଲ ସର୍ଭର ସଟ୍ଡାଉନ୍ କରିଛି ଏବଂ ପବଜି ମୋବାଇଲ ବହୁତ ଦିନରୁ ବ୍ୟାନ୍ ହୋଇଥିଲେ ହେଁ ସର୍ଭର ଚାଲୁ ରହିଥିଲା। ଏବେ ଏହା ସମ୍ପୂର୍ଣ୍ଣ ଭାରତରେ ବନ୍ଦ ହୋଇଯାଇଛି ଏବଂ ପବଜି ମୋବାଇଲ ଭାରତରେ ପୁଣି ଥରେ ଫେରିପାରିବେ ବୋଲି ସୂଚନା ମିଳିଛି। ତେବେ ଟେକ୍ କ୍ରଞ୍ଚ ଅନୁସାରେ 2ଟି ସୂତ୍ରରୁ ମିଳିଥିବା ରିପୋର୍ଟ କହିଛି ଯେ ଭାରତ ବଜାରକୁ ଖୁବ୍ ଶୀଘ୍ର ଫେରିପାରେ ପବଜି ମୋବାଇଲ ଗେମ୍। ତେବେ ରିପୋର୍ଟ ଅନୁସାରେ ପବଜି ମୋବାଇଲର ପ୍ୟାରେଣ୍ଟ ସାଉଥ କୋରିଆ କମ୍ପାନୀ ଏବେ ଗ୍ଲୋବାଲ କ୍ଲାଉଡ୍ ସର୍ଭିସ ପ୍ରୋଭାଇଡ ସହ ଆଲୋଚନା କରୁଛି ଏବଂ ଭାରତୀୟ ୟୁଜର୍ସଙ୍କ ଡାଟା ଲୋକାଲି ଷ୍ଟୋର ପାଇଁ କମ୍ପାନୀ କଥା ହେଉଥିବା ବେଳେ କେଉଁ କମ୍ପାନୀ ସହାୟତାରେ ପବଜି ମୋବାଇଲ ରିଟର୍ଣ୍ଣିଂ କରିବ ସେ ନେଇ କିଛି ତଥ୍ୟ ମିଳିପାରିନାହିଁ। ନମ୍ବର 12 ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡଧାରୀଙ୍କ ପାଇଁ ଆଉ ଏକ ବଡ଼ ଖବର ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ହେଲ୍ପ ରହିବ। ତେବେ ପୁଣି ସମସ୍ତ ରାସନ କାର୍ଡଧାରୀଙ୍କ ମହାମାରୀକୁ ଦୃଷ୍ଟିରେ ରଖି ପୁଣି ଏଥିରେ ସମସ୍ତଙ୍କୁ ଆର୍ଥିକ ସହାୟତା ବାବଦକୁ 1000 ଟଙ୍କା ଲେଖାଏଁ ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ପୁଣି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ରାସନ କାର୍ଡଧାରୀଙ୍କୁ ପୁଣି 3 ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି କିମ୍ବା ଘୋଷଣା କରିସାରିଛନ୍ତି ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ହେଲ୍ପ ରହିବ ଏବଂ ଯେଉଁମାନେ ଯୋଗ୍ୟ ହୋଇବି ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ ସେ ରାସନ କାର୍ଡ଼ ମିଳିପାରିନି କିମ୍ବା ଆବେଦନ କରିବା ପାଇଁ ଚାହୁଁଛନ୍ତି ତେବେ ଆପଣମାନେ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଏବେ ଆବେଦନ କରିପାରିବେ ଯାହାକି www.foododisha.in କୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ। ନମ୍ବର 13 ବୀମା ନଥିଲେ ପଡ଼ିବ ମହଙ୍ଗା 1000 ଟଙ୍କା ସହିତ 3 ମାସ ଜେଲ୍ ଦଣ୍ଡ। ଆପଣଙ୍କ ପାଖରେ ଯଦି ଯେକୌଣସି ବୀମା ଅଛି ତାହେଲେ ନିୟମିତ ବ୍ୟବଧାନରେ ଏହାକୁ ବୀମା ରିନ୍ୟୁ କରିବାକୁ ପଡ଼ିବ। ଯଦି ଏହା ନ କଲେ ତାହେଲେ ଆଗକୁ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆଗକୁ ଏଭଳି ନିୟମ ଆସିବାକୁ ଯାଉଛି ଯାହାକି ଅଣବୀମାଭୁକ୍ତ ଯାନବାହନ ଉପରେ ଅଙ୍କୁଶ ଲଗାଇବ ସରକାର। ତେବେ ବୀମା ରିନ୍ୟୁ ନ କଲେ ଏହା ଆପଣଙ୍କୁ ମହଙ୍ଗା ପଡ଼ିବ
ଏବଂ କେନ୍ଦ୍ର ସରକାର କିମ୍ବା ମୋଦି ସରକାର ଏଭଳି ଏକ ନୂଆ ନିୟମ କରିବାକୁ ଜଣାଯାଇଛି ଏବଂ ସାଧାରଣତଃ ବୀମା ନଥିଲେ ଏହା ତୃତୀୟ ପକ୍ଷ ବୀମା ବାଧ୍ୟତାମୂଳକ କରାଯାଇଛି ଏବଂ ସରକାରଙ୍କ ନୂଆ ଯୋଜନା ମାଧ୍ୟମରେ ଏହି ନିୟମକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷକୁ ଚିହ୍ନଟ କରାଯିବ ଏବଂ ବୀମାଭୁକ୍ତ ଯାନବାହନ ଗୁଡ଼ିକରେ ବିତରଣୀ ସରକାରଙ୍କୁ ଦେବା ପାଇଁ ସଡ଼କ ପରିବହନ ମନ୍ତ୍ରାଳୟ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଏବଂ ବାଧ୍ୟତାମୂଳକ ବୀମା ନଥିବା କାର ବାଇକ୍ ଏବଂ ଅନ୍ୟାନ୍ୟ ଯାନଗୁଡ଼ିକୁ ଗୃହୀତ ମାତ୍ରାରେ ସଡ଼କରେ ଚାଲିଥିବା ବେଳେ ଏହା ଏବେ ସରକାରଙ୍କ ଚିନ୍ତା କାରଣ ହେଉଛି। ତେଣୁ ଏଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ଏହାର ଯୋଜନା କରୁଛନ୍ତି। ନମ୍ବର 14 ଫେବୃଆରୀରେ ଆସିବ କୋଭାକ୍ସିନ୍ ଟିକା। ଭାରତ ଦ୍ୱାରା ପ୍ରସ୍ତୁତ ମହାମାରୀ ଟିକା ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଚଳିତ ମାସରେ ଆରମ୍ଭ ହୋଇଛି। ତେବେ ଏହି ଟିକା ସମ୍ପୂର୍ଣ୍ଣ ନିରାପଦ ଏବଂ ପ୍ରଭାବଶାଳୀ ବୋଲି ବର୍ତ୍ତମାନ ସୁଦ୍ଧା ହୋଇଥିବା ଅଧ୍ୟୟନରୁ ସ୍ପଷ୍ଟ ହୋଇଛି। ତେଣୁ ଫେବୃଆରୀରେ ବଜାରକୁ ଆସିବ ବୋଲି ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ଭାରତୀୟ ଭେଷଜ ଗବେଷଣା ପରିଷଦ ICMR ସହଯୋଗରେ ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା କୋଭାକ୍ସିନ୍ ଟିକା 2021 ଦ୍ୱାରା ଦ୍ୱିତୀୟ ତ୍ରୈମାସିକ ବେଳକୁ ଉପଲବ୍ଧ ହେବ ବୋଲି ପୂର୍ବରୁ ଆଶା କରାଯାଉଥିଲା। ତେବେ ଏହା ଭଲ ଫଳାଫଳ ଦେଉଥିବା ମହାମାରୀ ଟାସ୍କଫୋର୍ସ ସଦସ୍ୟ ତଥା ICMR ବରିଷ୍ଠ ବୈଜ୍ଞାନିକ ରଜନୀକାନ୍ତ କହିଛନ୍ତି। ତେବେ ତୃତୀୟ ପରୀକ୍ଷା ଶେଷ ହେବା ପୂର୍ବରୁ କୋଭାକ୍ସିନ୍ ଟିକା ଲୋକଙ୍କୁ ଦିଆଯିବ କି ନାହିଁ ସେ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ନେବ ବୋଲି ସେ ସୂଚନା ଦେଇ କହିଛନ୍ତି। ନମ୍ବର 15 ଆସିଲା ଏବେ ଋଣ ଛାଡ଼କୁ ନେଇ ଆଉ ଏକ ବଡ଼ ଖବର। ଆସିଲା ଏବେ ଋଣ ଛାଡ଼କୁ ନେଇ ଆଉ ଏକ ବଡ଼ ଖବର ଯାହାକି ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ସରକାର ଯେଉଁ କିଛି ଦିନ ପୂର୍ବରୁ SHG ଗ୍ରୁପ୍ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଉଁ ଏ ଋଣ ଛାଡ଼କୁ ନେଇ ଉତ୍ତୋଳନ କରିଥିଲେ କିମ୍ବା ଆନ୍ଦୋଳନ କରିଥିଲେ କିମ୍ବା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସେହି ପ୍ରସ୍ତାବକୁ ନେଇ ଏ ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ଯାହାକି ଆପଣମାନେ ସମସ୍ତେ ଜାଣିଥିବେ। ତେବେ ଏହାରି ମଧ୍ୟରେ କିମ୍ବା ମହାମାରୀର ଆର୍ଥିକ ସଙ୍କଟରେ କବଳିତ ହୋଇ ପୁଣି ଏଥିରେ ଅନେକ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଉତ୍ତେଜନା ହୋଇ ପଡ଼ିଛନ୍ତି ଏବଂ ସେମାନେ ଏବେ ତାଙ୍କ ମଧ୍ୟରେ ବଡ଼ ବଡ଼ ବିରୋଧୀ ନେତାକୁ ପକ୍ଷରେ ରଖି ରାଜରାସ୍ତାକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର କଥା। କାରଣ ସରକାର ଏହି ଋଣ ଛାଡ଼କୁ ନେଇ ଯେଉଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି ତେଣୁକରି ନେତାମାନଙ୍କ ସଙ୍ଗେ ରାଜରାସ୍ତାକୁ ସେମାନେ ଓହ୍ଲାଇବା ପାଇଁ ଚିନ୍ତା କରୁଛନ୍ତି କିମ୍ବା ବିଚାର କରୁଛନ୍ତି। ତ ଫ୍ରେଣ୍ଡସ୍ ଆପଣଙ୍କ ମତରେ ରାଜରାସ୍ତାକୁ ସେମାନେ ଓହ୍ଲାଇବାଟା ଠିକ୍ ହେବ ନା ଭୁଲ ହେବ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 16 ପଠାଗଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବଦଳାଇବା ନିୟମ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବଦଳାଇବାର ନିୟମ ପଠାଯାଇଛି। ତେବେ ଗାଡ଼ି ଗୁଡ଼ିକରେ ଲାଗିଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହଜିଗଲେ କିମ୍ବା ଚୋରି ହୋଇଗଲେ ଗାଡ଼ି ମାଲିକ FIR ରୁଜୁ କରିବା ପାଇଁ କୁହାଯାଇଛି। ତେବେ FIR ରୁଜୁ କରିବା ପରେ ଗାଡ଼ି ମାଲିକଙ୍କୁ ଏହାର ନକଲ ମନ୍ତ୍ରଣାଳୟ ବାହନ ଚାରିପଟରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଗାଡ଼ି ଚୋରି ମାମଲାରେ ଲୋକମାନଙ୍କ ଦ୍ୱାରା FIR ରୁଜୁ କରାଯିବାର ବ୍ୟବସ୍ଥା ରହିଥିଲା ହେଲେ ବାହନର ହାଇ ସିକ୍ୟୁରିଟି ନମ୍ବର ହଜିବାର ସ୍ଥିତିରେ ନୂଆ ନମ୍ବର ପାଇବା ପାଇଁ ଗାଡ଼ି ମାଲିକମାନଙ୍କୁ ହିଁ FIR ରୁଜୁ କରିବାକୁ ପଡ଼ିବ। ନମ୍ବର 17 ଦେଶର ଅଷ୍ଟମ ରାଜ୍ୟ ଭାବେ CBI ତଦନ୍ତ ଉପରେ ଅଙ୍କୁଶ ଲଗାଇଲା ଝାଡ଼ଖଣ୍ଡ। କେନ୍ଦ୍ର ସରକାର ଯେଭଳି ଭାବେ ଧୀରେ ଧୀରେ ରାଜ୍ୟ ସରକାରଙ୍କ ନିକଟରେ ଥିବା ବିଭିନ୍ନ କ୍ଷମତାକୁ ସଂକୁଚିତ କରି ନିଜ ହାତକୁ ନେବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାରମାନେ ମଧ୍ୟ ସେମିତି ଭାବେ ନିଜ ନିଜ କ୍ଷମତାର ଉପଯୋଗ କରି କେନ୍ଦ୍ର ପଞ୍ଛାରୁ ବର୍ତ୍ତିବାକୁ ଉଦ୍ୟମ ଚଳାଇଛନ୍ତି। ଯାହା ଜଣାପଡ଼ିଛି ଯେ ଦେଶର ସର୍ବୋଚ୍ଚ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା CBI ଉପରେ ରାଜ୍ୟ ସରକାରମାନେ ବିଶ୍ୱାସ ହରାଇଛନ୍ତି। ତେବେ ରାଜସ୍ଥାନ ମହାରାଷ୍ଟ୍ର ଏବଂ କେରଳ ପରେ ଏବେ ଝାଡ଼ଖଣ୍ଡ ସରକାର ରାଜ୍ୟର ତଦନ୍ତ କରୁଥିବା CBIକୁ ଦିଆଯାଉଥିବା ଅନୁମତି ପ୍ରତ୍ୟାହାର କରି ନେଇଛନ୍ତି। ତେଣୁ ଏଣିକି CBI ତଦନ୍ତ କରିବାକୁ ଝାଡ଼ଖଣ୍ଡ ଯିବାକୁ ଚାହିଁଲେ ତେବେ ପ୍ରଥମେ ସେ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼ିବ। ତେବେ ଏନେଇ ଗୁରୁବାର ଦିନ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 18 ST SC ଆକୁ ନେଇ ସୁପ୍ରିମକୋର୍ଟର ବଡ଼ ରାୟ। SC ST ଆକୁ ନେଇ ସୁପ୍ରିମକୋର୍ଟର ବଡ଼ ରାୟ। ଯଦି ଜଣେ ବ୍ୟକ୍ତି SC ST ଶ୍ରେଣୀ ହୋଇଥିବେ ତାହେଲେ ସେ କରିଥିବା ଅଭିଯୋଗରେ ଅଭିଯୁକ୍ତଙ୍କ ନାଁରେ SC ST ଆକ୍ଟ ଲାଗୁ ହୋଇପାରିବ ନାହିଁ ଏବଂ ମାମଲାକୁ ଦେଖି ଏହି ଆକ୍ଟ ଲାଗୁ ହେବା ଦରକାର ବୋଲି ଦେଶର ସର୍ବୋଚ୍ଚ କୋର୍ଟ କହିଛନ୍ତି ଏବଂ SC ST ଆକ୍ଟ ମାମଲାରେ ଅପବ୍ୟବହାର ହେଉଥିବା ଅଭିଯୋଗ ଆସିବା ପରେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ଜଷ୍ଟିସ୍ L ନାଗେଶ୍ୱର ରାଓ, ହେମନ୍ତ ଗୁପ୍ତା ଏବଂ ଅଜୟ ରସ୍ତୋଗୀଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଯଦି କୌଣସି ବ୍ୟକ୍ତି ଅପମାନିତ ହୁଏ କିମ୍ବା ଭୟଭୀତ ହୋଇଥାଏ ତା ଆଇନ ଅନୁଯାୟୀ ଅପରାଧ ହେବ ନାହିଁ ଏବଂ ଅନୁସୂଚିତ ଜାତି ଓ ଜନଜାତି ପୀଡ଼ିତା ଯଦି ସମାଜରେ ଅସୁରକ୍ଷିତ ଅସମ୍ମାନ ଅପମାନ ଏବଂ ନିର୍ଯାତିତ ହେବାର ସେତେବେଳେ ଏହି SC ST ଆକ୍ଟ ଲାଗୁ ହେବ ବୋଲି ସେମାନେ କହିଛନ୍ତି। ନମ୍ବର 19 ଆସିଲା ଏବେ କାଲିଆ ଯୋଜନାକୁ ନେଇ ବହୁତ ବଡ଼ ଖବର।
एबे भी आसिला कालिया योजना को नहीं आउ एक बड़ खबर तेरे खूब शीघ्र समस्त को मिलवा जाऊँगी कालिया आर्थिक सहायता जहाँकि 32 लाख अधिक हिताधिकारी को जहाँकि आपण मान बहुत बड़ खुशी खबर तेणुक आपण जो डॉक्यूमेंट किसी दिन पूर्व पेंडिंग कि स्टेट लेवल पेंडिंग शो करता एवं आपण डॉक्यूमेंट एवं अनेक प्रकार जांच प्रक्रिया सर तेणुक आपण टोकन नंबर कि आपण आधार कार्ड साहाय्य डॉक्यूमेंट को चेक करेंगे एवं यह योजना को नहीं समस्त प्रकार कि समस्त हिताधिकारी जांच प्रक्रिया सरिले जाए समस्त को ये आर्थिक सहायता दिए सूचना रही तेणुक आपण मैंने किसी दिन अपेक्षा करूँ और जो दिन टंका दर तारीख घोषणा होमें आपन को आ गोटे वीडियो मध्यम आम ही चैनल मध्यम सर्वप्रथम जनईदेवु ताको देखिए आप कन्फर्म हो।